ମୁଆଲିଙ୍କ କଲେଜ ଅଧ୍ୟକ୍ଷ ମମିତା ମେହେର ମୃତ୍ୟୁ ମାମଲା ବଲାଙ୍ଗୀରରେ ପହଞ୍ଚି ମମିତାଙ୍କ ପରିବାରକୁ ଭେଟିଲେ ବିଜେପିର କେନ୍ଦ୍ରୀୟ ଟିମ୍। ହତ୍ୟା କରି ପୋଡ଼ି ଦିଆଯାଇଥିବା ଘଟଣାସ୍ଥଳ ପରିଦର୍ଶନ କରିବ ଟିମ୍। ମମିତା ମେହେର ମର୍ଡର ମାମଲା ଜୋର ଧରିଲା। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି। ଅନୁଗୁଳ ବ୍ରହ୍ମପୁରରେ ବିଜେପିର ଏସ୍ପି ଅଫିସ୍ ଘେରା ଉଦ୍ୟମ। ପୋଲିସ ଆନ୍ଦୋଳନକାରୀ ମାମୁହିଁ। ଶତାଧିକ ବିଜେପି କର୍ମୀ ଗିରଫ। ମନ୍ତ୍ରୀ ହେଲେ ବି ନିଆଯିବ ଆକ୍ସନ। ମମିତା ପ୍ରସଙ୍ଗରେ ମହିଳା କମିଶନ ଅଧ୍ୟକ୍ଷଙ୍କ ବୟାନ। ହତ୍ୟାରେ ସମ୍ପୃକ୍ତି ଅଭିଯୋଗରେ ଅଡୁଆରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଇସ୍ତଫା ଓ ନିରପେକ୍ଷ ତଦନ୍ତ ଦାବିରେ ରାଜ୍ୟବ୍ୟାପୀ ଆନ୍ଦୋଳନ। ରାଜଧାନୀରେ ଓଡ଼ିଶା ଡ୍ରାଇଭର ମହାସଂଘର ହାଲ୍ଲା ବୋଲ। ନବୀନ ନିବାସ ଅଭିମୁଖେ ରାଲି। 21ରୁ ବିଭିନ୍ନ ଜିଲ୍ଲାରୁ ପଦଯାତ୍ରାରେ ଆସି ଏକାଠି ହୋଇଛନ୍ତି ଡ୍ରାଇଭର। ବୀମା ସାମାଜିକ ସୁରକ୍ଷା ସହ 10 ଦଫା ଦାବି। ଶିକ୍ଷକମାନଙ୍କୁ କେଉଁଝର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଫତୁଆ ଜାରି। ସରକାରଙ୍କ ସହ ହେବାକୁ ଥିବା ବୈଠକରେ ସମସ୍ୟା ନ କହିବାକୁ କଲେ କଡ଼ା ତାଗିଦ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତାଗିଦ ମେସେଜ। ସମ୍ବଲପୁରରେ କ୍ଷେତ୍ରାଜପୁରରେ ବର୍ଷ ବର୍ଷ ଧରି ଲାଗି ରହିଛି ଜଳ ସମସ୍ୟା। ବିଶୁଦ୍ଧ ପାନୀୟ ଜଳରୁ ବଞ୍ଚିତ ହେଉଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ବାରମ୍ବାର ଅଭିଯୋଗ ପରେ ବି କର୍ଣ୍ଣପାତ କରୁନାହାନ୍ତି ବିଭାଗୀୟ ଅଧିକାରୀ। ପିଏସ୍ଜି ଅଫିସ ଘେରିଲେ ଶତାଧିକ ମହିଳା। ଏବଂ 22 ବର୍ଷ ପରେ ବି ମନରୁ ଝାପ୍ସା ହୋଇନି କାଳ ରାତିର ଚିତ୍ର। ଓଡ଼ିଶାବାସୀ ଭୁଲିନାହାନ୍ତି ଅଶୁଭ ଶୁକ୍ରବାରର ସୁପର ସାଇକ୍ଲୋନ। ବଦଳି ଯାଇଥିଲା ଜଗତସିଂହପୁର ଭୌଗୋଳିକ ସ୍ଥିତି। ଏବେ ବି ବିନାଶ ଓ ବିକାଶର ଅପେକ୍ଷାରେ ଅନେକ କ୍ଷତିଗ୍ରସ୍ତ।